ଜଣେ ମୋତେ କହିଲା, "भैया, आप सफ़ेद कपड़े में बहुत अच्छे लगते हो।" दिमाग खराब। अब सफ़ेद पहनो तो अच्छा लगे, अब क्या पहने फिर? आज की बात नहीं बोल रहा हूं, बहुत पुरानी बात है। बोला, सफ़ेद मत पहनो आप। देखो, तो मेरा बोलने का मतलब है, ये तो बात प्रॉब्लम है। एक तरफ से लोगों को जिसको अट्रैक्शन होना रहेगा, वो तो कपड़ा लता से हो जाएगा। कपड़ा को छोड़ो अब, ठीक है, कपड़ा को छोड़ो। दूसरा क्या है? किसी किसी का नाक अच्छा लगता है, किसी किसी का किसी का होंठ अच्छा लगता है, किसी किसी का किसी का चेहरा अच्छा लगता है, किसी किसी का ये सब से भी अट्रैक्शन होता है कि नहीं होता? तो आप क्या करोगे साहब? କହିବି କ'ଣ କରିବେ? ଆୟୁବ 31ର 1। ମୁଁ ଆପଣା ଚକ୍ଷୁ ସଙ୍ଗେ ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି, ନିୟମ କଲି, ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି? ମୁଁ ଯୁବତୀ ପ୍ରତି କିପରି ଅନାଇବି? ଆସ, ଏ କଥା କିଏ କହୁଛନ୍ତି? ଆୟୁବ କ'ଣ ବୋଲି କହୁଛନ୍ତି? ମୁଁ ଗୋଟିଏ ଯୁବତୀ ପ୍ରତି କିପରି ଅନାଇବି? ଚକ୍ଷୁ ସାଙ୍ଗରେ କ'ଣ କଲି? ଆୟୁବ ଗୋଟିଏ କୁକ୍ରିୟା ତ୍ୟାଗୀ, ସିଦ୍ଧ, ସରଳ, ପବିତ୍ର ଲୋକ। କାହା ସାଙ୍ଗରେ ନିୟମ କଲେ? କ'ଣ ନିୟମ କରିଥିବେ? ନିୟମ ବୋଲି ନିୟମରେ କ'ଣ କ'ଣ ରୁହେ? ଏହା କରିବା, ଏହା କରିବା ନାହିଁ। ତେବେ ଆୟୁବ ଆପଣା ଚକ୍ଷୁ ସାଙ୍ଗେ ନିୟମ କଲେ। କ'ଣ ବୋଲି କରିଥିବେ? ଏଇଟା ଏଇଟା ଦେଖିବ, ଏଇଟା ଏଇଟା ଦେଖିବ ନାହିଁ। ହଁ କି ନାହିଁ? ହେଲେ ଆୟୁବ କେତୋଟି ଛୁଆର ବାପ? ହୁଁ? କହୁନାହାନ୍ତି। ହୁଁ? କେତେ? ସର୍ବମୋଟ 20। ଫାଷ୍ଟ ଏପିସୋଡରେ 10, ସେକେଣ୍ଡ ଏପିସୋଡରେ 10, 20ଟି ଛୁଆର ବାପ। ପ୍ରଥମ ଏପିସୋଡ ବେଳକୁ 10ଟା ଛୁଆ ଥିଲା। 10ଟା ଛୁଆର ବାପାକୁ ଆଖିରେ ପ୍ରୋବ୍ଲେମ ଅଛି। ବାବା, ବୟସ କେତେ ହେଇଥିବ? 60। କାହିଁକି ବୋଲେ ତା ପୁଅ ମାନେ ସବୁ ଭେଣ୍ଡିଆ ଭେଣ୍ଡିଆ ହେଇଥିଲେ। ସେତେବେଳର କଥା ଏଇଟା, ଏବର କଥା ନାହିଁ। କାହିଁକି ତା ପୁଅ ମାନେ ଭୋଜି କରୁଥିଲେ, ଖାଉଥିଲେ, ଏନ୍ଜୟ କରୁଥିଲେ, ଅଲଗା ଅଲଗା ରହୁଥିଲେ। ମାନେ ତା ପୁଅ ଝିଅ ମାନେ ବଡ଼ ବଡ଼ ହେଇଥିଲେ। ତା ମାନେ ନିୟର ଆବାଉଟ୍ 60+। 60 ବର୍ଷର ବୁଢ଼ାକୁ ମଧ୍ୟ ଗୋଟେ ଯୁବତୀକୁ ଦେଖିଲେ କେମିତି କେମିତି ଟିକେ ଟିକେ ହେଉଛି। ତେଣୁକରି ମୁଁ କହେ, your age may be 60, but your mind may be 16। ହଁ କି ନାହିଁ? ବୟସ ହେଇପାରେ 60, ମନ ହେଇଥିବ 16। ବୟସ ହେଇପାରେ 70, ମନ ହେଇଥିବ 17। ଆୟୁବଙ୍କୁ ଏ ପ୍ରୋବ୍ଲେମ ଥିଲା। ସିଦ୍ଧ ଲୋକକୁ, ମାନେ ଆମକୁ ପ୍ରୋବ୍ଲେମ ନାହିଁ କି? ତେଣୁ ଝିଅମାନେ, ଯଦି କେହି ବୟସ୍କ ଲୋକ ବି ମୁଁ ତୁମର ବାପା ପରିରେ ବୋଲିକି ତୁମ ଦେହରେ ହାତ ରଖିବ ଝିଅର, ନା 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 ନା, ତୁମେ ଆଇବ ପରି ବାପା ହୁଅ ବୋଲି କୁହ ତାକୁ। ବି କେୟାରଫୁଲ। କୌଣସି ପୁରୁଷ କୌଣସି ସ୍ତ୍ରୀକୁ ସ୍ପର୍ଶ ନ କରୁ। ପ୍ରଥମ କରିନ୍ଥି 7ର 1 ପଢ। ତୁମ୍ଭେମାନେ ଯେଉଁ ସବୁ ବିଷୟ ଲେଖିଅଛ, ତୁମେମାନେ ଯେଉଁ ସବୁ ବିଷୟ ଲେଖିଅଛ, ସେହି ସବୁର ଉତ୍ତର ଏହି, ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। ହାଲେଲୁୟା। କରିନ୍ଥୀୟ ମଣ୍ଡଳୀରେ ବହୁତ ଝାମେଲା ଚାଲିଥିଲା। ଆମେ ତ ଖ୍ରୀଷ୍ଟରେ ଭାଇ ଭାଇ ବୋଲି କାନ୍ଧରେ ହାତ ରଖି ଚାଲିଥିଲେ। ହେଲେ ଏମିତି କାନ୍ଧରେ ହାତ ରଖୁ ରଖୁ ଆଉ କୁଆଡ଼େ କୁଆଡ଼େ ହାତ ଯିବ, ଟ୍ରାନ୍ସଫର୍ମର ବ୍ଲାଷ୍ଟ ହେବ, କରେଣ୍ଟ ସପ୍ଲାଇ ବନ୍ଦ, ଦୁନିଆ ଅନ୍ଧାର। ବି କେୟାରଫୁଲ। ଏମିତି ପ୍ରୋବ୍ଲେମ ଗୁଡାକ କରିନ୍ଥୀୟରେ ହେଲା ବେଳକୁ ଲୋକମାନେ କହିଲେ, ପାଉଲ ଆଜ୍ଞା, ଆପଣଙ୍କ ଦ୍ୱାରା ପ୍ରଭୁଙ୍କୁ ପାଇଲୁ, ଆପଣଙ୍କ ଦ୍ୱାରା ଆମେ ବାକ୍ୟ ପାଇଲୁ, ପବିତ୍ର ଆତ୍ମା ପାଇଲୁ, କିନ୍ତୁ ଗୋଟେ ପୁଅ ଗୋଟେ ଝିଅ ଏମିତି ହେଇକି ଏମାନେ ମିଶୁଛନ୍ତି କି ଏମାନେ କୋଉଠି ସେଠି ଏକା ଜାଗାରେ ଶୋଇ ପଡୁଛନ୍ତି, ଏକା ଜାଗାରେ ଖାଉଛନ୍ତି, ଆଉ କାନ୍ଧ ଉପରେ କାନ୍ଧ, ତା ସବରେ ଆହୁରି କୁଆଡ଼େ କୁଆଡ଼େ ହାତ ପଳଉଛି, ଆଜ୍ଞା କ'ଣ କରିବୁ, ପାପ ବଢ଼ି ଚାଲିଲା। ପାଉଲ କହିଲେ, ତୁମମାନେ ଯାହା ଯାହା ଲେଖିଛ ତାର ଉତ୍ତର ଏହି, ପୁରୁଷ ପକ୍ଷରେ ଭଲ ସେ ସ୍ତ୍ରୀକୁ ସ୍ପର୍ଶ ନ କରୁ। Praise the Lord, hallelujah. ଆଜିକାଲି କେତେ ଲୋକ କ'ଣ କରନ୍ତି? Oh, you are a brother and sister in Christ. Praise the Lord, sister. Praise the Lord. Praise the Lord. କେମିତି ଅଛନ୍ତି ଆପଣ? କେମିତି ଅଛନ୍ତି? କେମିତି ଅଛନ୍ତି? କେମିତି ଅଛନ୍ତି ବୋଲେ ଇଆଡ଼ୁ କରେଣ୍ଟ ପାସ୍ ହେଉଥିବ। ଶୁଣ, ସମସ୍ତଙ୍କୁ ହୁଏ ନାହିଁ। ଗୋଟେ ଗୋଟେ ଝିଅ ଗୋଟେ ଗୋଟେ ପୁଅକୁ ମନେ ମନେ ପସନ୍ଦ କରିଥାନ୍ତି, ତା ପାଖରେ ଠିଆ ହେଲେ ଆଙ୍କୁ ନିଆଁ ଲାଗିଯାଏ। ଆଉ ତୁମେ ଜାଣିପାରିବ ନାହିଁ। ଗୋଟେ ଗୋଟେ ଝିଅ ଗୋଟେ ଗୋଟେ ପୁଅକୁ ପସନ୍ଦ କରିଥିବେ, ଗୋଟେ ଗୋଟେ ପୁଅ ଗୋଟେ ଗୋଟେ ଝିଅ ପ୍ରତି ଆଟ୍ରାକ୍ଟେଡ୍ ହେଇଯାଇଥିବେ, ତାଙ୍କ ପାଖରେ ଠିଆ ହେଲେ ସେମାନେ କଣ୍ଟ୍ରୋଲ କରିପାରିବେ ନାହିଁ। କାହିଁକି? ଚୁମ୍ବକ ଯେମିତି ଲୁହା ପାଖକୁ ଗଲେ, ବୁଝା ପଡ଼ିଲା? ତେଣୁକରି କୁହାଗଲା ଯୌବନର ଅଭିଳାଷରୁ ପଳାୟନ କର, ରୁହ ନାହିଁ ସେଠାରେ। ଛୁଇଁବାକୁ ମନା କରାଗଲା। ଆଜ୍ଞା, ଗୁଡ୍ ନ୍ୟୁଜ୍ରେ ପୁଣି ଧରାଧରି ହେଇ ବୁଲୁଛନ୍ତି, ପୁଣି ସତ କି ମିଛ କି ମୁଁ ଜାଣିନି। ସତ ଦେଖୁଛ? ଏହାକୁ କୁହାଯାଏ ଶୟତାନର ଲାଙ୍ଗୁଳ। ପ୍ରକାଶିତ 12 ଅଧ୍ୟାୟର 4-5 ଲେଖାଯାଏ, ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଶୟତାନର ଲାଙ୍ଗୁଳ ଆକାଶର 1/3 ନକ୍ଷତ୍ରକୁ ଆକର୍ଷଣ କରି କଣ କଲା? ପୃଥିବୀରେ ନିକ୍ଷେପ କଲା। ତା ମାନେ ଶୟତାନର ଶେଷ ଅସ୍ତ୍ର କଣ? ଆକର୍ଷଣ। ଆକର୍ଷଣ। You will be attracted. କାହିଁକି ଲାଙ୍ଗୁଳ ବ୍ୟବହାର କଲା? ଯେହେତୁ ମସ୍ତକ ଯୀଶୁ ଚୂର୍ଣ୍ଣ କରିଦେଇଛନ୍ତି ଗଲଗଥାରେ, ମସ୍ତକରେ ବିଷ ନାହିଁ। କଲସୀୟ 2:14, 13, 15 ଯୀଶୁ ତାର ଅସ୍ତ୍ର ଶସ୍ତ୍ର ଛଡ଼ାଇ ଦେଲେ, ତାର ମସ୍ତକକୁ ଚୂର୍ଣ୍ଣ କଲେ। ମସ୍ତକରେ ଆଉ କିଛି ବିଷ ନାହିଁ, ତେଣୁ ସେ ମସ୍ତକ ବ୍ୟବହାର କରିପାରୁନାହିଁ। କଣ ବ୍ୟବହାର କରୁଛି ଶେଷ କାଳରେ? ଲାଙ୍ଗୁଳ। ଲାଙ୍ଗୁଳରେ କଣ ଅଛି? ଆକର୍ଷଣ। ଏ ଲାଙ୍ଗୁଳ ହିଁ ଯଦି ଗୋଟେ ଝିଅ ଭିତରେ ପଶିଲା, ଗୋଟେ ପୁଅକୁ ସେ କଣ କରିବ? କଣ କରିବ? ଆକର୍ଷଣ କରିବ। ଗୋଟେ ପୁଅ ଭିତରେ ପଶିଲା, ସେ ଗୋଟେ ଝିଅକୁ କଣ କରିବ? ତାହେଲେ ସେ ପୁଅ ଖ୍ରୀଷ୍ଟିଆନ ହେଉ, ପାଷ୍ଟର ହେଉ, ବିଲିଭର ହେଉ, ସେ କିଏ ଅଟେ? ସାପର ଲାଙ୍ଗୁଳ। ଯେହେତୁ ସାପର ଲାଙ୍ଗୁଳ ହିଁ ଅନ୍ୟ ତାରାକୁ କଣ କରିଲା? ଆକର୍ଷଣ କରି ପକାଇ ଦେଲା। ଏ ଲାଙ୍ଗୁଳ କଣ ଅଟେ? ଯେ କି ଆଟ୍ରାକ୍ଟ କରିକି ତଳେ ପକାଇ ଦିଏ। କାହାକୁ? ତାରା ମାନଙ୍କୁ। ଏ ତାରା କିଏ? ଅବ୍ରାହମଙ୍କ ବଂଶଧର ବିଶ୍ୱାସୀ ମାନେ ତାରା। ଦାନିଏଲ 12:3 ଅନୁସାରେ ଅନେକ ସେବକ ମାନେ ହେଲେ ତାରା। ପ୍ରକାଶିତ 1:16-20 ଅନୁସାରେ ଈଶ୍ୱରଙ୍କ ସେବକ ମାନେ ହେଲେ ତାରା, ନକ୍ଷତ୍ର ଗଣ, ଯେଉଁମାନଙ୍କୁ କି ଶୟତାନ ଆଟ୍ରାକ୍ଟ କରିକି ପକାଏ। କଣ କଣ ଆଟ୍ରାକ୍ଟ ସେ କରେ? ନମ୍ବର 1, ଶାରୀରିକ ଅଭିଳାଷ।